ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଟିଭି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ଦେଶର ସବୁଠାରୁ ପୁରୁଣା ଏବଂ ପ୍ରତିଷ୍ଠିତ ବ୍ୟବସାୟୀ ଗ୍ରୁପରେ ସାମିଲ ଟାଟା ଗ୍ରୁପ୍ ଏକ ଏପରି କୀର୍ତ୍ତି ହାସଲ କରିଛି, ଯାହା ଏପର୍ଯ୍ୟନ୍ତ ଦେଶର ପ୍ରତି ବିଜନେସ୍ ଗ୍ରୁପର ସ୍ୱପ୍ନ। ଲୁଣଠାରୁ ସଫ୍ଟୱେର୍ ପର୍ଯ୍ୟନ୍ତ ତିଆରି କରୁଥିବା ଟାଟା ଗ୍ରୁପ୍ ଶୁକ୍ରବାର ଦିନ 400 ଆରବ ଡଲାରର ମାର୍କେଟ କ୍ୟାପ୍ ହାସଲ କରିଛି। ସେ ଏହି ଆକଳନକୁ ଛୁଇଁବା ଭାରତର ପ୍ରଥମ ବ୍ୟବସାୟୀ ଗୋଷ୍ଠୀ ହୋଇପାରିଛି। ଦେଶର ସବୁଠାରୁ ଧନୀ ବ୍ୟବସାୟୀ ଆଦାନୀ ଗ୍ରୁପ୍ ଏବଂ ଅମ୍ବାନୀ ଗ୍ରୁପ୍ ଏହାକୁ ଛୁଇଁ ପାରିନାହାନ୍ତି। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଗ୍ରୁପ୍ 273 ବିଲିୟନ ଡଲାରର ମାର୍କେଟ କ୍ୟାପ୍ ସହ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି 206 ବିଲିୟନ ଡଲାରର ମୂଲ୍ୟାଙ୍କନ ସହ ଆଦାନୀ ଗ୍ରୁପ୍ ତୃତୀୟ ସ୍ଥାନରେ ଅଛି। ଭାରତର ଏହି ତିନୋଟି ବଡ଼ ବ୍ୟବସାୟୀ ଗ୍ରୁପର ମାର୍କେଟ କ୍ୟାପ୍ 884 ବିଲିୟନ ଡଲାର। ଟାଟା ଗ୍ରୁପରେ 26 ଲିଷ୍ଟେଡ୍ କମ୍ପାନୀମାନେ ଗତ ଏକ ବର୍ଷରେ ଭଲ ପ୍ରଦର୍ଶନ କରି 100 ବିଲିୟନ ଡଲାରର ମାର୍କେଟ କ୍ୟାପ୍ ବଢ଼ାଇଛନ୍ତି। ଜୁନ୍ଠାରୁ ନେଇ ଏପର୍ଯ୍ୟନ୍ତ ଟାଟା ଗ୍ରୁପର ମାର୍କେଟ କ୍ୟାପ୍ 15.4% ବଢ଼ିଯାଇଛି। ଶୁକ୍ରବାର ଦିନ ମାର୍କେଟ ବନ୍ଦ ହେବାରୁ ଏହା ପାଖାପାଖି 401 ବିଲିୟନ ଡଲାର ହୋଇଯାଇଛି। ବିଶ୍ୱର ଆର୍ଥିକ ମନ୍ଥରତା ସତ୍ତ୍ୱେ ଟାଟା ଗ୍ରୁପ୍ ଏହାର ଉତ୍କୃଷ୍ଟ ପ୍ରଦାନ